ସରକାରଙ୍କର ସମସ୍ତ ଯୋଜନା କାହା ପାଇଁ? ପ୍ରକୃତ ହିତାଧିକାରୀ ସରକାରଙ୍କର ସମସ୍ତ ଯୋଜନା ପାଉଛି ତ? ବର୍ତ୍ତମାନ ରାଜ୍ୟ ରାଜନୀତିରେ ଅନେକ ପରିବର୍ତ୍ତନ ହେଉଛି। ସରକାର ପରିବର୍ତ୍ତନ ହେବା ପରେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଆସୁଛି। ଗରିବଟିଏ ଭାବୁଛି, ଯଦି ପୂର୍ବ ସରକାର କରିଥିବା ସମସ୍ତ ଯୋଜନା ବନ୍ଦ ହୋଇଯାଏ ତାହେଲେ ଆମେମାନେ ବହୁତ ହଇରାଣ ହେବୁ। ବୃଦ୍ଧ ଲୋକଙ୍କ କହିବା ଅନୁସାରେ ଭତ୍ତା ବୟସ ସୀମା ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ସରକାରୀ ଯୋଜନା ପାଇଁ ଯିଏ ଯୋଗ୍ୟ ତାକୁ ଯୋଜନା ମିଳିବା ଦରକାର। ଯଦି ଅଧିକ ବୟସ ହେବ ତାହେଲେ ଆମେ ଭତ୍ତାରୁ ବଞ୍ଚିତ ହେବୁ, କାରଣ ଅଧିକାଂଶ ଲୋକ ଅଧିକ ବର୍ଷ ବଞ୍ଚିପାରୁନାହାନ୍ତି। ଏମିତିକି ରାସନ କାର୍ଡ ନେଇକି ବି ଅନେକ ଲୋକଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ତେବେ ଆସନ୍ତୁ ଜାଣିବା ସରକାରଙ୍କର ଏହି ଯୋଜନା ସବୁ ବିଷୟରେ କଣ କହୁଛନ୍ତି ସାଧାରଣ ଜନତା। ଯୋଉଟା ସରକାର ଆଜି ପର୍ଯ୍ୟନ୍ତ ଆମ ପାଖରେ ଖାଦ୍ୟ ବସ୍ତ୍ର ବାସଗୃହ, ଖାଦ୍ୟକୁ ଆମେ ରାସନ କାର୍ଡ ମାଧ୍ୟମରେ ବା ତାପରେ ଯୋଉ ବାସଗୃହ ଆମକୁ ଘର ପକ୍କା ଘର ଦଉଥିଲେ ଏମିତି ଆମକୁ ପହଞ୍ଚଉଥିଲେ। ଆଜି ଯୋଉ ଶୁଣାଯାଉଛି ଯେ ରାସନ କାର୍ଡ କଟିବ, ଆଚ୍ଛା ରାସନ କାର୍ଡ କଟିବାର ଉଦ୍ଦେଶ୍ୟ କ'ଣ? ରାସନ କାର୍ଡ ହେଇଥିଲା ସେଇଥିପାଇଁ ଯୋଉମାନେ ଗରିବ, ଯୋଉମାନେ ପ୍ରକୃତରେ ଖାଦ୍ୟ ପାଉନାହାନ୍ତି ସେମାନଙ୍କ ପାଖରେ ରାସନ କାର୍ଡ ପହଞ୍ଚିବାର ଥିଲା, ସେଇମାନଙ୍କ ପାଇଁ ରାସନ କାର୍ଡ ତିଆରି ହେଇଥିଲା। ହେଲେ ଆଜି ରାସନ କାର୍ଡ କଟିବାର କାରଣ କ'ଣ? ତାହେଲେ ରାସନ କାର୍ଡ ପହଞ୍ଚିଛି କାହା ପାଖରେ? ଯଦି ରାସନ କାର୍ଡ ଠିକ ଲୋକଙ୍କ ପାଖରେ ପହଞ୍ଚିଛି ତାହେଲେ କଟିବାର କୌଣସି ଆବଶ୍ୟକତା ନାହିଁ। ଏଟା ଆବଶ୍ୟକତା ଅଛି କେବଳ ଗୋଟେ ମାର୍ଜିତ ହେବା ପାଇଁ। ଯଦି ମନେକର କିଏ ମୃତ ମରିଯାଇଛନ୍ତି ତାହେଲେ ତାଙ୍କ ରାସନ କାର୍ଡ କଟିଯାଉ, କିମ୍ବା ତାପରେ ଯୋଉମାନଙ୍କର କ'ଣ ଯୋଉମାନେ ବାହାରେ ରହୁଛନ୍ତି କିମ୍ବା ସିଏ ମାନେ କିଛି ଲୋକ ବି ଅଛନ୍ତି ଏବେ ଡେଭଲପ୍ କରିଗଲେଣି ସେମାନଙ୍କ ରାସନ କାର୍ଡ କଟିଯାଉ। 80 ବର୍ଷ ପରେ ଯୋଉ 3005 କରାଯାଇଛି, 80 ବର୍ଷ ଭିତରେ ବି ସେ ଯୋଉ ଲୋକ ବହୁତ ବାର୍ଦ୍ଧକ୍ୟ ହେଇଯାଇଥିବ, ଘରୁ ବି ବିଛଣା ଉଠିପାରିବା କଷ୍ଟ ହେଉଥିବ, ତାର ସିଏ ବି ନିଜେ ନଗଲେ ଭତ୍ତା କାଳେ ମିଳିବ ନାହିଁ ବୋଲି ଯୋଉ ସରକାରଙ୍କ ଯୋଜନା ରହିଛି, ତେଣୁ ତାଙ୍କୁ ବି ସେ ବାବଦରେ ତାଙ୍କର ନିଜର ଲୋକ ଯେମିତି ରିଲାକ୍ସ ହେଇପାରିବେ, ସେମାନେ ବଞ୍ଚିଥିବା ପିରିୟଡ଼ରେ ଏମାନେ ଯାଇକି ତାଙ୍କ ନାଁରେ ଉଠେଇ ପାରିବା, ଏଇ ସରକାରଙ୍କର ଏତିକି ପଦକ୍ଷେପ ରହିବା ଉଚିତ। ବୟସ ସୀମା ଟିକେ କୋହଳ କରିବା ଦରକାର, ଯାହାଫଳରେ 60 ପରେ ଲାଗୁ କଲେ ବହୁତ ଭଲ ହୁଅନ୍ତା, 3000-3500 ଲାଗୁ କଲେ ଠିକ। ଆମେ ବୁଢା ବୁଢ଼ି, ଇନ୍ଦିରା ଆବାସ ନାହିଁ, କିଛି ନାହିଁ, ଆମକୁ କିଛି ଯୋଜନା ଫୋଜନା କିଛି ନାହିଁ, ଭତ୍ତା ବି ନାହିଁ, କିଛି ବି ନାହିଁ। ଆମର ରାସନ କାଟି ଅଛି, ଚାଉଳ ମିଳୁଛୁ, ଆଉ ନାହିଁ ଭତ୍ତା ଫତା କିଛି ନାହିଁ। ଆମର ସରକାରଙ୍କୁ କଣ କହିବେ? ସରକାରଙ୍କୁ କହିବୁ ଟିକେ ଆମ ପାଇଁ ସାହାଯ୍ୟ କରିବେ ଆଉ। ଶୁଣିଲେ ତ କଣ କହୁଛନ୍ତି ସାଧାରଣ ଜନତା? ସରକାରଙ୍କର ସମସ୍ତ ଯୋଜନାରୁ ଅନେକ ପ୍ରକୃତ ହିତାଧିକାରୀମାନେ ବଞ୍ଚିତ। ତେବେ କେବେ ଏମାନଙ୍କୁ ସାହାଯ୍ୟ ମିଳିବ ଏହା ଦେଖିବାକୁ ବାକି ରହିଲା। କିନ୍ତୁ ସରକାରଙ୍କ କହିବା ଅନୁସାରେ କେବଳ ପ୍ରକୃତ ଗରିବ ପରିବାରକୁ ମିଳିବ ମାଗଣା ଚାଉଳ, ଭୂତ ହିତାଧିକାରୀଙ୍କୁ ରାସନ କାର୍ଡରୁ ବାଦ ଦିଆଯିବ। ଚାରିଚକିଆ ଯାନ କିମ୍ବା ଭାରିଯାନ ରଖିଥିବା ବ୍ୟକ୍ତି ସବୁଠାରୁ ଆଗେ ରାସନ କାର୍ଡ ତାଲିକାରୁ ବାଦ ପଡ଼ିବେ। ତେବେ ପ୍ରକୃତ ହିତାଧିକାରୀମାନେ କେବେ ପାଇବେ ସରକାରଙ୍କର ସମସ୍ତ ଯୋଜନା? ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।